नमस्कार सांग मैंने जय जगन्नाथ आज गोटे न्यू ब्लॉग को पुणी थे स्वागत करुँची चलते टाइम आसिक 7टा बजीगला गाधे समस्ते गाधे सारे कम जी लगी सब आगे गाधे आसिक शोई पड़ी कहीं मत गाधे गाधे शीघ्र पड़ी 5:30 टाइम हो गाधे पड़े से मुंड टी विंधा से मुझे ठीक शोई पड़ी आज कोहरा दे प्रबल कमिगला टिके टिके चलतु कौन टे करी टाइम 7टा जेहेतु है आमर तो खाली टाइम खाया बनईबी जाऊँगी टे उपमा कि कौन जलखिया टे बनईबी तरकारी कालीर काली तरकारी किणी आनी जो मार्केट से तरकारी टे रही से तरकारी उपमा टे खाईदे आम जहाँ खाइबू मोर सफा हवाक रखी तक बेडसीट हेरिका देखिए पानी आज दब कि नदेव देखिए पानी देले सफा करदेवी खरा आसला टिके जो मैंने मो चैनल अच्छा प्लीज सब्सक्राइब करेंगे लाइक करेंगे फुल वॉच करके देखिए तो चलतु ए वीडियो स्टार्ट करवा। एत तरबर जाइलु कॉलेज जीव बोलिका एत तरबर मत कला आज आसे आसे फैन रखीदे खाईदेबू ठंडा हो गले हाँ डाकुची माँ को बापा गुआ आई आस आसुना दादा डाकुसंदी गुआ बाहाघर गुआ ये कबियर बस मिठा गुआ माँ सब नड़िया या नहीं जा माँ हाँ बह तो शनिवार रविवार सोमवार हाँ 30 एक हाँ 30 मगन ये 29 मगन 30 बाहर 30 मगन एक रे बार दीटा पुओ हाँ आज गोटे पुओ काली गोटे पुओ हाँ हाँ नहीं जा हाँ हाँ ताकू सब नहीं जा हे नानी से कुकुर को आनी केला नना देह खराब है गोड़ खसुच पा बछड़े रखा है तो छुट्टी जो दिन तो घरे बनइली उपमा पुओ यहाँ आसी जलखिया बापा इडली तरकारी आ बरा गुलुगुला पियाजी तरकारी पुणी आसी आम बारिकहर दादा हे आणिक आसते गुआ गुआ आसला आमर सान भाउजर बापघर ये गाँव में बापघर मोर आ गोटे भी भाउज अच्छा तो बाहाघर अच्छी आगक ये बाहरी पड़े माँ झील मौसी घर को आज देखु रेडी होकर बाहर पड़ा खाइनी खाइब ए खाई सारा खाई उठिकी गला आ मु खावाई बसी आमर देखिपे ये चा करनी जलिखिया आसला आ छतुआ आ मुढ़ी आ गुलुगुला एम सब खाई रुटी थिला कालीर से मैंने खाई ना बो हेरिका नुआ बो हेरिका कहीं सी सब लुगा बो गाधेनी बाहर आड़े कम करुच्ची तार तापर ता बो कौन लुगापटा पिंधुची तो आसिक चा आ जलखिया खाई जीवे ए बाहर जाऊँगी
ଚା ପିଉନ ଥୋଇଛି ବା ଏଠି କ୍ଷୀର ଆସିଥିଲା ଶୀଘ୍ର ଆସିଯାଇଛି ଦେଇଦେଇଛନ୍ତି କ୍ଷୀର ତାକୁ ଗୋଟେ ଫୁଟଉଛି ଏଠି ସାଧା ଡାଲି ବସେଇଛି ମୁଗ ଡାଲି ଆଉ ଟିକେ ଭଜା ଭଜି ହେବ ଆଉ ସୋୟାବିନ୍ ବଡ଼ି ବୁଟ ଡାଲି ସବୁ ପକେଇକି ଟିକେ ତରକାରୀ କରିବି ସେତିକି ଆଉ ଫୁଲକୋବି ହେରିକା ସବୁ ଭଜା ଭଜି କରିଦେ ଅଳ୍ପ ଅଳ୍ପ ସବୁ ପନିପରିବାରୁ ବାପାଙ୍କ ପାଇଁ ବୋଉ ଆମର ଏଠି ପରିବା କାଢ଼ିକି ରଖିକି ବାରିପଟେ ଏଇନା ରୋଷେଇ ହେବ ଗ୍ୟାସ୍ ଆସିକି ଶେଷ ଉପରେ ଗ୍ୟାସ୍ ଆଉ ଗ୍ୟାସ୍ରେ ରୋଷେଇ କରୁନି ସକାଳେ ଟିକେ ଖାଲି ଉପମା କରିଥିଲି ସେତିକି ନାଇଁ ନାଇଁ ତୁ ଫୁଲକୋବି ଆଣୁନୁ ଫୁଲକୋବି ଆଣେ ସେ ଭିତରେ ଅଛି ଫୁଲକୋବି ଆଣେ ଫୁଲକୋବି ମୂଳା ଆଉ ଭଜା ହେବ ଗୋଟେ ଗୋଟେ ଥର କହିବି ତୋତେ ନା କ'ଣ ଏତେ ଦିନ କ'ଣ କରୁଥିଲ ମଝିରେ 4 ଦିନ ଟୋଟାଲି କରି ଯାଇଥିଲା ଗୋଟା ଆଡୁ ବୁଲିକି ଆଇଲା ବେଳକୁ ହେଲାଣି 8-10 ଦିନ ହେଇଗଲା ଆମେ କହିଲୁ ଧାନ କାଟିବାକୁ ଯାଇଛ ବୋଲି ନାଇଁ ଧାନ କଥା ନା ଖଣ୍ଡିଏ ବିଲ ହେଇ ମେଘ ସଇଲେ ମେସିନ୍ ନଥିଲି ଗୋଟାଏ ଘଣ୍ଟା ଲାଗେ ହଉ ଆଉ କ'ଣ ଆଣିଛ ଆଜି ମୁଁ ଝାଡ଼ପଡ଼ା ଯାଇଥିଲି ଝାଡ଼ପଡ଼ା ପଟେ ଆଇଲି ମିକ୍ସଚର ତ ସରିଗଲା ସେଉ ସରିଗଲା ଖାଲି ମୁড়ି ଫୁଡ଼ିକି ଯାହା ଅଛି ଆଉ ବୋଉ ଆଉ ଘୋଡ଼େଇକି ରଖି ପବନ ଶିଖିଛୁ ତଳେ ଥଣ୍ଡାକୁ ଇଏ ହେଇଯିବ ତ ଟାଇମ୍ ଆସିକି 12:30 ବାଜିଯାଇଛି ଆଉ ବାପାଙ୍କୁ ଖାଇବାକୁ ଦେଇଥିଲି ବାପା ଖାଇସାରିଲା ପରେ ଆମେ ଏବେ ଖାଉଛୁ ବାପା ଖାଇବା ଟାଇମ୍ରେ ମୁଢ଼ି ବିକା ଆସିଥିଲା ମୁଢ଼ି ରଖିଲୁ 100 ଟଙ୍କାର ତ ଆଜିକାଲି ତ ଆଉ ଭଜା ହେଉନି ଘରେ ସେତେବେଳେ ଆମ ଘରେ ଭଜା ହୁଏ ତ ହାଣ୍ଡି ଖଡ଼ିକା ଚଟୁ ତ ସେଗୁଡ଼ା ତ ସବୁ ଲୋପ ପାଇଲାଣି ଆଉ ଭଜାଭୁଜିରେ ବି କାହାକୁ ଟାଇମ୍ ମିଳୁଛି ଆଜିକାଲି ଯେତେ ମାନେ ସୁବିଧା ହେଉଛି ସେତେ ଟାଇମ୍ କାହାକୁ ପାଉନି ତ ଅସୁବିଧା ହେଉଛି ସେଥିପାଇଁ କିଣା ବିକା ଚାଲିଛି ସବୁ କିଣିବିକି ଖାଇବା କଥା ତ ସବୁବେଳେ ଆମର ମୁଢ଼ି 100 ଟଙ୍କାର ରଖା ହୁଏ ଆଉ ଯାହା ମନ ହୁଏ ତାଙ୍କଠାରୁ ଯାହା ନମକିନ୍ ହେରା ରଖୁ ଆଉ ଏଠି ବାପା ଖାଇସାରିଲା ପରେ ବୋଉ ମୁଢ଼ି ତିକ ସବୁ ଉପରାଉପରି କରିକି ରଖିଦେଲା ତାପରେ ଆମେ ମା ଝିଅ ଖାଇ ବସିଲୁ ତ ଆମେ ମା ଝିଅ ଆଜି ଖାଉଛୁ ଆଉ କେହି ନାହାନ୍ତି ତ ମାଉସୀ ଘର ପଳେଇଛନ୍ତି ବାୟାଣୀ ଘର ମା ଝିଅ ଆଉ ଏଠି ଆମେ ଖାଉଛୁ ତ ଖାଇସାରିଲା ପରେ ଆପଣମାନଙ୍କୁ ଦେଖୁଛି କ'ଣ କରୁଛି ଏପରି ବାସନ ସବୁ ମଜି ହେବ ତ ଏଠି ଆମର ପାଣି ସର୍ଟେଜ୍ ହେଉଛି ତ ସପ୍ଲାଇ ପାଣିକି ତ ସବୁବେଳେ ଅନେଇକି ରହିଲୁ ନା ସୁବିଧା ପାଇଁ କୂଅରୁ ଆଉ ବା କିଏ ପାଣି କାଢ଼ୁଛି କଷ୍ଟ ଲାଗୁଛି ସେଥିପାଇଁ ତ ଏଇନା ବାରିକି ସବୁ ମଜା ଧୁଆ କରିବାକୁ ଯିବୁ ସନ୍ଧ୍ୟାବେଳେ ଏଇଟା ଟାଇମ୍ ବିରି ବତୁରେଇଥିଲି ଦ୍ୱିପହରୁ ତାକୁ ବୋଉ ଛଡ଼ା ଛଡ଼ି କରିଦେଇଥିଲା ତାପରେ ମୁଁ ବାଟି ନେଇଛି ଲାଇନ୍ ନଥିଲା ତ ମନେ ବି ନଥିଲା ହଠାତ୍ କିନା ମନେ ପଡ଼ିଲା କାହିଁକିନା କାଲି ସକାଳେ ବାପା ରାଭା ଇଟିଲି ଯେଉଁ ସେଇଟା ସୁଜି ଚାଉଳ ଏଇଟା ପକେଇକି ଖାଇବେ ବୋଲି ଆଣିଛନ୍ତି ଇଟିଲି ତରକାରୀ ଆଉ ପିଲାଙ୍କୁ ଟିଉସନ୍ କରୁଥିଲେ ତ ତାଙ୍କୁ ଛାଡ଼ି ସାରିଲା ପରେ ଏସବୁ ବତୁରେଇ ଦେଲି ତାପରେ ତାକୁ ରଖିଦେବି ଟାଇମ୍ ଆସିକି 9:05 ହେଇଗଲାଣି ଆଉ ଏଠି ବୋଉ ଆମର କ'ଣ କରୁଛି ଦେଖିବା ବୋଉ ଆମର ହଁ ଆମର ବ୍ୟାଟରଟା ରେଡ଼ି କରିକି ରଖିବୁ ବେଲା ଆଣୁ ତାଟିଆରେ ବିରି ଥିଲା ଏଇଟା ଆମର ବିରି ବହୁତ ବିରି ହେଇଯିବ ସେଥିପାଇଁ ରଖିଦେଉଛୁ ତ କରିଦେଇଛି ବିରି ହାତରେ ହବ ଫେଣେଇ ଦେ ଭଲ
ଯେଉଁ ଇଟିଲି ଖାବଟି ଇଟିଲି ଖାବଟି ପାଣି